ବାରଙ୍ଗ ଥାନାର କଣ୍ଟାପଡ଼ା ଗାଁ ନିକଟରେ ଜାନୁଆରୀ 9 ତାରିଖ ରାତିରେ ଅଞ୍ଜନା ମିଶ୍ରକୁ 3 ଜଣ ଅଚିହ୍ନା ଯୁବକ ଗ୍ୟାଙ୍ଗ ରେପ୍ କରିଛନ୍ତି ବୋଲି ସେ କଟକର ମହିଳା ଥାନାରେ ଅଭିଯୋଗ କରିଛନ୍ତି। ଅଞ୍ଜନା ମିଶ୍ରଙ୍କ କହିବା ଅନୁସାରେ ସେ ପ୍ରାୟ ରାତି 8ଟା ବେଳେ କଟକରେ ଥିବା ତାଙ୍କ ଓକିଲ ଦେବାଶିଷ ପଣ୍ଡାଙ୍କୁ ଭେଟିବାକୁ କାର୍ରେ ଆସୁଥିବା ବେଳେ ବାରଙ୍ଗ ନିକଟରେ 3 ଜଣ ଯୁବକ OSC 246 ନମ୍ବର ସ୍କୁଟରରେ ଆସି ତାଙ୍କ କାର୍କୁ ଅଟକାଇଥିଲେ ଏବଂ ଗନ୍ ପଏଣ୍ଟରେ ତାଙ୍କୁ ଚନ୍ଦକା ଜଙ୍ଗଲ ଭିତରକୁ ନେଇଯାଇ ଦୀର୍ଘ 4ରୁ 5 ଘଣ୍ଟା ଧରି ଗ୍ୟାଙ୍ଗ ରେପ୍ କରିଥିଲେ ବୋଲି ଅଞ୍ଜନା ଅଭିଯୋଗ କରିଛନ୍ତି। ସେହି କାର୍ରେ ବସିଥିବା ତାଙ୍କର ସାମ୍ବାଦିକ ବନ୍ଧୁ ଓଟିଭିର ବରିଷ୍ଠ କର୍ମଚାରୀ ସୁତନ ଗୁରୁଙ୍କୁ ମଧ୍ୟ ଏହି ଅସାମାଜିକ ଯୁବକମାନେ ମାଡ଼ ମାରିବା ସଙ୍ଗେ ସଙ୍ଗେ ତାଙ୍କଠାରୁ ଟଙ୍କା ଓ ଘଣ୍ଟା ଇତ୍ୟାଦି ଛଡ଼ାଇ ନେଇଥିଲେ ବୋଲି ଶ୍ରୀ ଗୁରୁ କହିଛନ୍ତି। ଯେତେବେଳେ ଗାଡ଼ିଟା ହାଇଜାକ୍ ହୋଇଗଲା କାର୍ଟା ଆମକୁ କଚ୍ଚା ରୋଡ଼ରୁ ନେଇଗଲେ ଗୋଟେ ବହୁତ ଦୂରରେ ଉଇଚ୍ ଆଇ ହାଭ୍ ଗନ୍ ୱିଥ୍ ଦ DIG ସେଣ୍ଟ୍ରାଲ ମିଷ୍ଟର ପାଣ୍ଡା ଆଣ୍ଡ ଅଲରେଡ଼ି ଆଇଡେଣ୍ଟିଫାଏଡ଼ ଦ ସ୍ପଟ। ସେତେବେଳେ ଦେ ହ୍ୟାଡ଼ ଏ ଗନ୍ ଅନ୍ ମାଇ ହେଡ଼ ଆଣ୍ଡ ଦେ ହ୍ୟାଡ଼ ଟେକେନ୍ ଅଞ୍ଜନା ଅ ଲିଟିଲ ଡିଷ୍ଟାନ୍ସ ଏବେ ସୋ ଆଇ ଡିଣ୍ଟ ଆକ୍ଚୁଆଲି ସି ୱିଥ୍ ମାଇ ଓନ୍ ଆଇଜ୍ ବିକଜ୍ ଇଟ୍ ୱାଜ୍ ଡାର୍କ। But the third person, who is now called Sahu the driver, when he took us to somewhere near Chandka jungle, Anjana Mishra was clinging on to me in sheer desperation. I was sitting in the back seat. Mo back seat re basi thili aur mo mundre banduk dekhikiri mo akhi samne re se Anjana ko rape karchi jadi mo kholi bhi, if I open my mouth and if I don't leave Bhubaneswar by the morning flight, I will be killed within 24 hours। ଘଟଣା ବେଳେ ଉପସ୍ଥିତ ଥିବା କାର୍ ଡ୍ରାଇଭର ନୀଳକଣ୍ଠ ରାଉତଙ୍କ କହିବା ଅନୁସାରେ ଏହି ଘଟଣା ଘଟିବା ବେଳେ ତାଙ୍କୁ ମଧ୍ୟ ଭୁଜାରୀ ଦେଖାଇ ଚୁପ୍ ରହିବାକୁ ଧମକ ଦିଆଯାଇଥିଲା। ପାରଙ୍ଗ ରାସ୍ତା ସିଙ୍ଗିଲ ରାସ୍ତା, ସେଠି ସ୍କୁଟରଟା ମଝି ରୋଡ଼ରେ ରଖିଦେଲେ, ଦୁଇ ସାଇଡ଼ରେ 2 ଜଣ ରହିଲେ, ଆଗରେ ଜଣେ ରହିଲେ। ମୁଁ ଆଉ ସେଠୁ ଯାଇକି ତାଙ୍କର ପାଖରେ ବ୍ରେକ୍ ମାରିଲି, ସେଠୁ ସଡନ୍ ଆସିକି କେଉଁ ସ୍କୁଟର ସ୍କୁଟର OSC 246 ଆଜ୍ଞା ସ୍କୁଟରରେ 3 ଜଣ ଯାକ ଥିଲେ ଆଜ୍ଞା। ଆଚ୍ଛା, 2 ଜଣ କଳା ପିନ୍ଧିଥିଲେ, ଜଣେ କଳା ପ୍ୟାଣ୍ଟ ଧଳା ସାର୍ଟ ପିନ୍ଧିଥିଲେ। ତମେ ପାଟିତୁଣ୍ଡ କେହି କଲନି? ପାଟିତୁଣ୍ଡ ଆଜ୍ଞା ପୁରା ଭୁଜାଲି ଆଡ଼େ ପିସ୍ତଲ। ମ୍ୟାଡ଼ାମ କିଛି ପାଟିତୁଣ୍ଡ କଲେ? ମ୍ୟାଡ଼ାମ ପାଟି କଲେ ଯେ ଭୁଜାଲି ବେକଟି ଲଗାଇଲେ, କହିଲେ ପାଟି କଲେ ଆଣିଦେବୁ। ଆଚ୍ଛା, ତାପରେ ଆଉ କିଛି ଜାଣିନ ତୁମେ? ତାପରେ ମ୍ୟାଡ଼ାମଙ୍କୁ କେତେ ଦୂର ନେଇଗଲେ? ଆଜ୍ଞା ଅଳ୍ପ ବାଟ ନେଇଗଲେ, ଏଇଠୁ ସେ ଖୁଣ୍ଟ ପର୍ଯ୍ୟନ୍ତ, ଇଲେକ୍ଟ୍ରିକ ଖୁଣ୍ଟ ପର୍ଯ୍ୟନ୍ତ। ତାପରେ ତାପରେ ମ୍ୟାଡ଼ାମଙ୍କୁ 3 ଘଣ୍ଟା 2 ଘଣ୍ଟା ଖଣ୍ଡେ ରଖିଲେ, ଆମକୁ ଯେଉଁ ଲୋକ ଜଗିଥିଲେ। ନା ନା, ତୁମେ ମ୍ୟାଡ଼ାମଙ୍କୁ ଯେଉଁଠିକି ସେ ନେଇକି ଯାଇଥିଲେ ତୁମକୁ ଦେଖାଯାଉଥିଲା? ହଁ। ରେପ୍ କରିବା ତୁମେ ଦେଖିଛ? ଏତେ ଆଜ୍ଞା ରେପ୍ କରିବା ଦେଖିଛୁ, କିନ୍ତୁ ଅନ୍ଧାର ତ ଟିକେ ସ୍ପଟ୍ଟା ଦେଖିନୁ। ଏଠାରେ ପ୍ରଶ୍ନ ଉଠୁଛି ଯେ ହାଇକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଅଞ୍ଜନାକୁ 24 ଘଣ୍ଟା ସୁରକ୍ଷା ଯୋଗାଇ ଦିଆଯାଇଥିଲେ ମଧ୍ୟ ସେ କଟକ ଆସିବା ବେଳେ କାହିଁକି ସିକ୍ୟୁରିଟି ଅଫିସର ତାଙ୍କ ସାଙ୍ଗରେ ଆସିଲେ ନାହିଁ? ରିପିଟେଡ୍ ରିକ୍ୱେଷ୍ଟ ଟୁ ଦ ପୁଲିସ ପର୍ସନାଲ ଟୁ କଲ୍ ମାଇ PSO ଆଣ୍ଡ ଅନହିଡେଡ୍ ଦେ ନେଭର କୋପରେଟେଡ୍ ୱିଥ୍ ମି ଫ୍ରମ 4 o'clock ଆଇ ହାଡ୍ ବିନ୍ ରିକ୍ୱେଷ୍ଟିଂ ଫର୍ ଅ PSO ଆଇ ୱେଟେଡ୍ ଫର 4 hours ଆଣ୍ଡ ଦିସ୍ ହାଜ୍ ବିନ୍ ଦ ପ୍ରୋବ୍ଲେମ୍ ରେଗୁଲାରଲି ଆଇ got at least 5 complaint letters in the past addressed to SP Bhubaneswar that PSOs are harassing, PSOs are not cooperating. I moved a petition against Premanjan Parida in the High Court, which is pending at present, that security is harassing. Premanjan Parida is harassing. Tanko security daitare jane personal security officer, lady sub inspector, jane havildar, sari jane constable, tini jane lady constable tanko daitare achanti. Anek samay re ସେ ସିକ୍ୟୁରିଟିକୁ ସାଙ୍ଗରେ ନେଇଯିବାକୁ ଚାହାନ୍ତିନି। ଆଉ ଏହି ସଂକ୍ରାନ୍ତରେ ବିଭିନ୍ନ ସମୟରେ ଆମର ଯେଉଁ ଗାର୍ଡ଼ ଡାଇରୀ ସେଠି ଲେଖାଯାଉଛି ସେଥିରେ ବିଭିନ୍ନ ସିକ୍ୟୁରିଟି ଅଫିସର, କାରଣ ଆଜି ତ ଏ ଜଣେ ନୁହନ୍ତି, ଅନେକ ସିକ୍ୟୁରିଟି ଅଫିସର ତାଙ୍କ ଦାୟିତ୍ୱରେ ରହି ଆସୁଛନ୍ତି ଏବଂ ସେମାନେ ହାବିଲଦାର ଏବଂ କନଷ୍ଟେବଳମାନେ ବିଭିନ୍ନ ସମୟରେ ଡାଇରୀରେ ଉଲ୍ଲେଖ କରିଛନ୍ତି ଯେ ସେ ନେବା ଲାଗି ସିକ୍ୟୁରିଟି ଚାହାନ୍ତିନି ଏବଂ ଏମାନଙ୍କୁ ଧମକ ଦିଅନ୍ତି, ଗାଳିଗୁଲଜ କରନ୍ତି। ଏହି ସମ୍ବନ୍ଧରେ ମଧ୍ୟ ବହୁତ ଡାଇରୀରେ ଏଣ୍ଟ୍ରି ଅଛି। ମୁଁ ରାତି 8ଟା ବେଳେ ପହଞ୍ଚିଲି ଏବଂ ଗାର୍ଡ଼ପୋଷ୍ଟରେ ପଚାରିଲି ଯେ ମ୍ୟାଡ଼ାମ କିଛି କହିଛନ୍ତି କି ଆଉଟସାଇଡ଼ ପ୍ରୋଗ୍ରାମ, ଏବଂ ଜାଣିଲି ଯେ ସେ ତାଙ୍କ ଘରେ କିଏ ଗେଷ୍ଟ ଅଛନ୍ତି, ତେଣୁକରି ମୁଁ ଆଜି ଉଜାଲ ଯେମିତି ପଚାରିବାର ଥିଲା ମର୍ଣ୍ଣିଂ ଆୱାରରେ ସେ ଯଦି ଯିବେ ପଣ୍ଟେ ଫୋନ୍ କରି ପଚାରିବେ, ତେଣୁକରି ମୁଁ ଫେରି ଆସିଲି ଡାଇରୀ ଚାର୍ଜ କରିକି। ଆଉ ତେବେ ସୁତନ ଗୁରୁ ଅଞ୍ଜନାଙ୍କ ସହିତ କଟକ ଯିବାର କାରଣ କ'ଣ? ମୁଁ ଯାଇଥିଲି ଅଞ୍ଜନା ମିଶ୍ର ଘରକୁ ଟୁ ଫାଇଣ୍ଡ ଆଉଟ୍ ଡିଟେଲ୍ସ ଅବାଉଟ୍ ଦ ଇନ୍ଦ୍ରଜିତରେ ଷ୍ଟେ ଗିଭେନ୍ ବାଇ ଦି ହାଇକୋର୍ଟ ଆଣ୍ଡ ୱେନ୍ ଆଟ୍ ଗନ୍ ସି ୱାଜ୍ ରିପିଟେଡ଼ଲି କମ୍ପ୍ଲେନିଂ ଦ୍ୟାଟ୍ ମୁଁ ବହୁତ ରିକ୍ୱେଷ୍ଟ କରିଲିଣି, ମୋତେ ଅର୍ଜେଣ୍ଟଲି ଯିବାର ଅଛି ମୋ ଓକିଲ ପାଖକୁ, ଆଉ ପୋଲିସ ଷ୍ଟେଣ୍ଡରେ ବହୁତ ଥର କହିଲିଣି କିନ୍ତୁ ମୋର PSO ଆସୁନାହିଁ ଏ ଯାଏ। ଆଣ୍ଡ ଦେନ୍ ସି ରିକ୍ୱେଷ୍ଟେଡ୍ ମି ଇଫ୍ ଆଇ କ୍ୟାନ୍ ଏକମ୍ପାନି ହର୍ ଟୁ କଟକ ଇଫ୍ ଆଇ ଆମ୍ ନଟ୍ ଭେରି ବିଜି ଆଣ୍ଡ ଆଇ ଅଫର୍ଡ ହର୍ ଏ ଲିଫ୍ଟ। 4 ଘଣ୍ଟା କାଳ ଅଞ୍ଜନାଙ୍କୁ ଗ୍ୟାଙ୍ଗ ରେପ୍ କରାଯିବା ପଛରେ କାହାର ହାତ ଅଛି ବୋଲି ପଚରାଯିବାରୁ ସେ କହନ୍ତି, ଦିସ୍ ହାଜ୍ ବିନ୍ ଡନ୍ ବାଇ ହେଞ୍ଚମେନ୍ ଅଫ୍ JB Patnaik ଆଣ୍ଡ ଇନ୍ଦ୍ରଜିତ ରୟ ବିକଜ୍ ରିପିଟେଡ୍
repeated reminders by the I was repeatedly told during the process of the heinous crime. I was repeatedly told that this is the price I had to pay for being so stubborn and obstinate in my stand against Indrajit Roy. से एफआईआर डिटेल से कौन लिखुंट कौन न करुँच न जाणी करके से विषय कमेंट करी कल्प्रिट्स का कहते कौन एक्शन दिया कल्प्रिट्स का अगेंस्ट हाँ एक्शन निया कल्प्रिट जिम्मे एक्शन निया जाए गुरुतर अभियोग तदंत करागला लाइक कौन कर गुरुतर अभियोग ये अभियोग नहीं नहीं मत जो पचारे आप से संबंध कर मो ना जी किए कर जानुरी 10 तारीख सका 8 बेले गैंगरेप संपर्क में अंजना महिला थाना एफआईआर दायर करते एससीबी मेडिकल कॉलेज हॉस्पिटल रे तांकर डाक्तरी मायना करा घटनार तदंत चली मेडिकल रिपोर्ट उपर डाक्तर माने किछि कहि नथिले अंजना को एफआईआर परे पुलिस तुरंत कार्यानुष्ठान ग्रहण कर घटनास्थल परिदर्शन करथिले मिसेस अंजना मिश्रों रिपोर्ट उपर महिला थाना केस हेछि गोटे 3 नंबर केस चौथरे की गैंगरेप रॉबरी क्रिमिनल इंटिमिडेशन आसल्ट एवं आर्म्स एक्ट केस है तीन जन आक्यूज को कहते एफआईआर जहाँ अच्छी नेम्ड नेम तो नहीं एफआईआर कहु तीन जन आक्यूज ये कांड कार्य करोन अच्छा एपर्तंत नाम डिस्क्लोज कर एक्सेप्ट जो प्रकार भाव ठार डकाडकी होते से नोन ना अनोन थे आम अलरेडी किसी टीम इन्वेस्टिगेशन टीम और इन्वेस्टिगेशन फुल स्विंग रे अच्छी एक्सपर्ट ओपिनियन भुवनेश्वर एफएसएल रु नहींचु आशा करा खूब शीघ्र जना पड़ो कौ मैंने आक्यूज्ड पचर अच्छे सर्वशेष खबर जना पड़ी जे अंजना मिश्र 9 तारीख रातिर घटना संपर्क में हाइकोर्टर आक्टिंग चीफ जस्टिस सुशांत चाटर्जी को जनई घटन आई विटने थवतन गुरु किद ओटीवी छुट्टी अच्छा ओटीवी ब्यूरो प्रतिदिन।